ଘର ଭିତରକୁ ପଳେଇ ଆସିବ ସଫା ଜାଗାଟେ ଦିଅ ଆଉ ୟାକୁ ଆଉ ଧୁଆ ଧୁଇ ହେବନି ୟାକୁ ପୁରା ଗୋଟେ ସଫା ଜାଗା ଦେଲେ କି ସେ ଜାଗାରେ ରହିବ ଆଉ ଗାଁ ଆଡ଼େ ବୁଲିବା ଯିବୁନୁ ଯିବା ନା କାଳି କାଳି ବନ୍ଧା ହେଇ ଜାଣିଛୁ ନା ତାର ଏଇ ଭିତରେ ଗୋଟେ ଆଜ୍ଞା ଅଛି ଖାଦ୍ୟ ଜିନିଷଟା ତାର ସେଇ ଜିନିଷଟା ତରକାରୀରେ ପଡିଲା ସେଟା ପିତା ଲାଗେ ଏଇଟା ମାସ ଆମେ କ'ଣ କିଣିକି ଆଣୁଛୁ ନା କ'ଣ ନାଇଁ ସେ ତ